ସବୁବେଲେ ଝିଅମାନଙ୍କୁ ନେଇକରି ଆମର ସମାଜରେ ବହୁତ କିଛି ଅନ୍ୟାୟ ଅତ୍ୟାଚାର ହେସି, ଯେନ୍ଟାକି ଝିଅମାନଙ୍କୁ ସହେବାର ପଡ଼୍ସି। ତାର୍ ସାଙ୍ଗେ ସାଙ୍ଗେ ଝିଅମାନଙ୍କର ମାଆ ବାପା ଆଉ ଫ୍ୟାମିଲି ବି ସବୁବେଳେ କହିସନ୍ ଯେ ସବୁକିଛି ସହିଯିବାର ଲାଗି, କିନ୍ତୁ ଗୋଟେ ଝିଅଟେ ଚାହିଁଲେ ନିଜେ ସାହସ କରିକରି ସମସ୍ତଙ୍କୁ ଜବାବ ଦେଇକରି ସବକର ମୁହଁ ବନ୍ଦ କରିପାର୍ବା। ତ ସେସବୁ ଜିନିଷ୍କେ ନେଇକରି ଗୋଟେ ସର୍ଟ ଫିଲ୍ମ ତିଆରି ହେଇଛି ଲୋକମାନଙ୍କୁ ମେସେଜ୍ ଦେବାର ଲାଗି, ଯାହା ନାଁ ହେଉଛି ଜବାବ। ଆଉ ସେଟା ମନମୋହକନ ଫିଲ୍ମସ୍ରେ ରିଲିଜ୍ କରାସରିଲାନ। ତ କାଣ ରହିଛି ସେଥିର ଷ୍ଟୋରି ଆଉ କେନ୍ତା ହିସାବରେ ତାହାକି ସୁଟିଂ କରାଯାଇଥିଲା ସେ ବାବଦରେ ଜାନ୍ମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ତୋର ଏନ୍ତା ପିଲାମାନେ ମୋର ଲେଖେ ଗୋଟେ ନିରୀହ ଟୁକେଲର ଭରସାକେ କାଣ ନିଜ ହତିଆର ଭାବିଛ? ନମସ୍କାର, ମୋ ନାଁ ଶ୍ରଦ୍ଧା ମହାନା, ମୁଁ ହୀରାକୁଦ୍ର। ଯେନ୍ ଏତ୍କିଟି ଯେନ୍ ସର୍ଟ ଫିଲ୍ମ ଆପଣଙ୍କ ଜୀବନ ଭିତରେ କରିଛନ୍, ଯେନ୍ଟାକି ତାର ଭିତରେ ଗୋଟେ ଯେନ୍ ଜବାବ ଫିଲ୍ମ ଏବେ ଯେନ୍ ରିଲିଜ୍ ହେଇଛେ, ତାକେ ନେଇକରି ଆପଣ କାଣା କହିବେ? ଆପଣଙ୍କ ଷ୍ଟୋରି କେନ୍ତା ରହିଛେ, ଆପଣ ନିଜେ କ୍ୟାରେକ୍ଟର କାଣା କରିଛନ୍? ଆମର ଷ୍ଟୋରିଟା ହେଉଛେ ଯେ ଗୋଟେ ଟୁକେଲର ସେଲ୍ଫ ଡିଫେନ୍ସ, ସେଲ୍ଫ କନଫିଡେନ୍ସ ଆଉ ସେଲ୍ଫ ରେସ୍ପେକ୍ଟ ଉପରେ ହିଁ ବେଷ୍ଟ ଅଛେ। ଆପଣ ନିଜେ ଏଥିରେ କାଣା କ୍ୟାରେକ୍ଟର ନିଭୁଛନ୍ ଆଉ କେନ୍ତା ହିସାବରେ କରାହେଇଛେ ସେଟା? ଏଇ ନମ୍ବର କ୍ୟାରେକ୍ଟରଟା ଅଛେ ଯେ ମାନେ ଗୋଟେ ଷ୍ଟ୍ରଙ୍ଗ, ମାନେ ଗୋଟେ ଟୁକେଲଟେ, ମାନେ ନିରୀହ ଟୁକେଲଟେ, ମାନେ କେନ୍ତା ସେ ଲାଷ୍ଟରେ ଜବାବ ଦେଇଛେ ଷ୍ଟ୍ରଙ୍ଗଲି, କେନ୍ତା ନିଜକେ ଷ୍ଟ୍ରଙ୍ଗ ବନେଇଛେ ସେ ଉପରେ ଅଛେ। ନାଁଟା ଆଶୁତୋଷ। ଆଚ୍ଛା, ଆପଣ ଏଇ ଷ୍ଟୋରିର ଯେଉଁ ଜବାବ ସର୍ଟ ଫିଲ୍ମର ଆପଣ ନିଜେ ଡାଇରେକ୍ସନ୍ ବି ଦେଇଛନ୍, ନିଜେ ସ୍କ୍ରିନ୍ ପ୍ଲେ ବି, ଷ୍ଟୋରି ବି ନିଜେ ହିଁ ମାନେ ଲେଖିଛନ୍, ତ ଷ୍ଟୋରି କେନ୍ତା କାଣା ରହିଛି ଏଥିର ଆଉ କାଣା ବେସ୍ କରିକିରି ଲେଖା ହେଇଛେ? ଷ୍ଟୋରିଟା ଯେନ୍ତାକି ସେ କହିଲେ, ଷ୍ଟୋରିଟା ଅଛେ ଆମର ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ଆଉ ନିଜର ଯେନ୍ତା ଗୋଟେ ସେଲ୍ଫ କନଫିଡେନ୍ସ ରହୁଛେ ସେଟାକି ଆମେ ଦେଖେଇଛୁଁ। ସପୋଜ୍ ଗୋଟେ ଘୋଡ଼ାଟେ ଗୋଟେ ରେସ୍ରେ ଦୌଡ଼ୁଥିଲା, ଘୋଡ଼ା ସେ କାଁ ଜାଣେ ହାରିକିଛି, ସେ ତ ଏଥିରେ ଦୌଡ଼ୁଥିସି, ତାର ମାଲିକ ତା ଗୋଟେ ତକଲିଫ୍ଟେ ଦେଉଥିସି, ହେନ୍ତା ଆମର ଜୀବନଟେ ବି। ଯଦି ଆମେ କେବେ କେନ୍ ତକଲିଫ୍ର ସାମ୍ନା କରୁଛୁ, ତ ଭାବି ନେମା ଏ ଉପରବାଲା ମାଲିକ ବି ଆମର ଜିତ୍ ଦେଖ୍ବା ଲାଗି ଚାହୁଁଛେ। ତ ଇ ଟାଇପ୍ର କେତେ ଡାଇଲଗ୍କେ ନେଇକିରି ଟିପିକାଲ ଯେନ୍ଟା ଆମର ରିଏଲିଟିରେ ହେଉଛି, ଆମର ସମାଜରେ ଘଟି ଚାଲୁଛେ, ଆଉ ନାରୀମାନେ ବହୁତ ସହିଲେ ନେଇକିରି ଚଲ୍ସନ୍, ତ ସେ ମାନେ ସେମାନେ କେହିନି ଆର କମ୍ପ୍ଲେନ୍ ନି କରନ୍, ସହି ଯାଏସନ୍ ସବୁ ଜିନିଷ୍କେ, କିନ୍ତୁ କେତେଟା ଲୋକ ସେଟା ତାଙ୍କର ଦୁର୍ବଳତା ଭାବସନ୍ ଆଉ ତାଙ୍କର ଉପରେ ତାଙ୍କୁ ୟୁଜ୍ କରସନ୍, ବହୁତ କିଛି ଟର୍ଚର୍ କରସନ୍। ତ ଯେତେବେଳେ ଗୋଟେ ନାରୀଟେ ନିଜେ ନିଜର ଦମରେ ଜବାବ ଦେବା, ସେଟା ହିଁ ଗୋଟେ ସମକଲେ ଗୋଟେ ମେସେଜ୍ ଆଉ ସେଟା ଗୋଟେ ଇନ୍ସପିରେସନ୍ ଆମର ଲାଗି। ତ ଏଇଟା ହିଁ ମୋତେ ଆଟ୍ରାକ୍ଟ କଲା ଏ ଷ୍ଟୋରିର ବେସ୍ଲାଇନ୍ଟା, ଆଉ ଏଇଟାକି ନେଇକରି ମୁଁ ବନାଇଲି। ମୋ ନାଁ ବଡ଼ ତ୍ରିପାଠୀ ଆଉ ମୋର ଘର ହେଉଛି ବଲାଙ୍ଗୀର। ଏଇ ଫିଲ୍ମରେ ମୁଇଁ ନେଗେଟିଭ୍ କ୍ୟାରେକ୍ଟର କରିଛେ, ଯେନ୍ଟାକି ବିଶ୍ୱାସଘାତକ ଭଳିଆ କ୍ୟାରେକ୍ଟରଟେ ହେଇଛେ, ଆଉ ସବୁଥିରେ ମୁଇଁ କମିକ୍ କ୍ୟାରେକ୍ଟ କରସି। ଆର୍ ଏଥିରେ ଯେନ୍ଟା ନେଗେଟିଭ୍ କ୍ୟାରେକ୍ଟର କରିଛେ, ମୋତେ ଗୋଟେ ବହୁତ ଚ୍ୟାଲେଞ୍ଜ ଦେଲା ଭଳିଆ ଲାଗ୍ଲା। ଆଉ ସବୁଥିରୁ ବେଷ୍ଟ ଆମର ଯେନ୍ଟା ମନମୋହକନ ଫିଲ୍ମସ୍ରେ ଯେଉଁ ହେଇଛେ ସପନର ବେଷ୍ଟ ମୁଭିଟା ଜବାବ। ମୋ ନାଁ ହେଉଛି ବିଭୁ କଲ୍ୟାଣ, ଘରଟା ହେଉଛି ବଲାଙ୍ଗୀର। ଜବାବ ଫିଲ୍ମରେ ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି, ଆଉ ଯଦି ଗୋଟେ ରିଏଲ୍ ଲାଇଫ୍ରେ ହେନ୍ତା କୌଣସି ପୁଅଟି ଯଦି ଝିଅ ଉଠିକି କିଛି ବି ଟେନସନ୍ ଦେଉଛି କି ଯେନ୍ତା ଆମ ରିଏଲ୍ ଲାଇଫ୍ରେ ହେଉଛି, ସେ ଜାଗାରେ କ'ଣ କରବାର କଥା ବୋଲି ଏଥିରେ ମେସେଜ୍ ଦିଆହେଇଛି? ନାଇଁ ଦେଖୁନ୍, ଜବାବରେ ମୋର ନେଗେଟିଭ୍ କ୍ୟାରେକ୍ଟର ଥିଲା, ଆଉ ଜବାବଟା ଗୋଟେ ମହିଳାମାନଙ୍କର ଉପରେ ସେଲ୍ଫ ଡିଫେନ୍ସ ଉପରେ ଗୋଟେ ମାନେ ଫିଲ୍ମଟେ ତିଆରି ହେଇଛି, ଆଉ ଯେନ୍ ପିଲାମାନେ ଯେନ୍ ସେମାନଙ୍କର ଉପରେ ଯେନ୍ ଇ ଯେନ୍ ଯେନ୍ କରୁଛନ୍ ଏ ସବୁ କମେଣ୍ଟ କିମ୍ବା ସବୁ ଯେନ୍ ହଇରାଣ ଯେନ୍ କରୁଛନ୍, ତ ସେମାନଙ୍କର ଉପରେ ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା। ଆଉ ଗୋଟେ ମେନ୍ କଥା ହେଲା, ଯେନ୍ ଟାଇମ୍ରେ ଘଟଣାଟା ଘଟୁଛି ସେ ଟାଇମ୍ରେ ସବୁ ଝିଅମାନେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେବାର କଥା, ସେଲ୍ଫ ଡିଫେନ୍ସ ଯଦି ସେମାନେ ଜାଣିଥିବେ ବେଲେ ସେମାନେ ନିଜର ସୁରକ୍ଷା କରିପାରିବେ। ଆଉ ସରକାର ଏଥିଲାଗି ସବୁ କଲେଜ ସ୍କୁଲରେ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ମାନେ କରୁଛନ୍, ଯେନ୍ଟାକି ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଏଇଟାକେ ଗୋଟେ ରିଏଲ୍ ଷ୍ଟୋରିକେ ନେଇକରି ଏ ଫିଲ୍ମଟା ତିଆରି ହେଇଛେ, ଆଉ ଏଥିରେ ମହିଳାମାନଙ୍କର ସେଲ୍ଫ ଡିଫେନ୍ସ ଉପରେ ଏକା ମାନେ ଷ୍ଟୋରିଟା ବେସ୍ ହେଇଛି। ତୋର ଏନ୍ତା ପିଲାମାନେ ମୋର ଲେଖେ ଗୋଟେ ନିରୀହ ଟୁକେଲର ଭରସାକେ କାଣ ନିଜ ହତିଆର ଭାବିଛ? ଆପଣମାନେ ତ ଶୁଣୁଥିଲେ ଯେ ଯେନ୍ ଝିଅମାନେ ସବୁକିଛି ସହିକିରି ରହୁଥିଲେ ସେତାକେ କେନ୍ତା କରି ଆମେମାନେ ଜବାବ ଦେମା, ଆଉ ସବୁ ଝିଅମାନେ ସେସବୁ ଜିନିଷ୍ କେନ୍ତା କରି ଶିଖିବେ, ଆଉ ନିଜେ ଅଲଗା ଲୋକର ଉପରେ ଗୋଟେ ଡିପେଣ୍ଡ ନାହିଁ କରି ନିଜେ ନିଜର ଆତ୍ମରକ୍ଷା କେନ୍ତା ହିସାବରେ କରିବେ,
ସେ ମେସେଜ୍ ଦେଇକରି ଏଇ ସର୍ଟ ଫିଲ୍ମଟା ତିଆରି ହେଇଛି, ଯାହା ନାଁ ହେଉଛି ଜବାବ ଆଉ ମନମୋହକନ ଫିଲ୍ମସରେ ରିଲିଜ୍ ହେଇ ସାରିଛି ଅଲରେଡ଼ି। ଆଉ ସେମାନେ ନିଜେ ବି ଚାହୁଁଛନ୍, ଆଉ ଆମେମାନେ ବି ଆମର ପହରା କୁଟୁମ୍ ଆଡ଼ୁ ସମସ୍ତଙ୍କୁ ଅନୁରୋଧ କରମୁ ଯେ ସେ ଫିଲ୍ମ ଦେଖିକରି ସମସ୍ତଙ୍କୁ ଗୋଟେ ମେସେଜ୍ ହେଉ, ଆଉ ସମସ୍ତେ ଏଇ କଥା ଶିଖୁ ଆଉ ନିଜର ଉପରେ ଲାଗୁ ବି କରୁ। ତ ଆଜିର ଭିଡ଼ିଓ ନେ ଏତିକି ଥିଲା। ଆମର ଭିଡ଼ିଓ କେନ୍ତା ଲାଗ୍ଲା କମେଣ୍ଟ କରିକି ନିଶ୍ଚୟ ଜଣାବି। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତ ଦେଖୁଥାଉନ୍ ଟୁକେଲ୍ ପାୱାରର ପହରା। ଜୁହାର।